Hello student, welcome back to my Tanushree tutorial +3 second semester skill enhancement course election study and public opinion unit 1 ର 2 ମାର୍କ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ଜନମତ କାହାକୁ କୁହାଯାଏ? ଜନମତ ହେଉଛି ଜନସାଧାରଣଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବିଷୟ ଉପରେ ଗଠିତ ଅଭିପ୍ରାୟ। ଏହା ଗଣତନ୍ତ୍ରର ମୂଳ ଆଧାର ଭାବେ କାର୍ଯ୍ୟ କରେ ଓ ନୀତି ନିର୍ମାଣରେ ଭୂମିକା ନିଭାଏ। କ୍ୱେଶ୍ଚନ୍ ନମ୍ବର 2, ଜନମତର ବୈଶିଷ୍ଟ୍ୟ କ'ଣ? ଜନମତ ସଂଗଠିତ, ସଚେତନ, ଗଠିତ ଓ ଲୋକମୁଖୀ ଅଭିପ୍ରାୟ ରୂପେ ଦେଖାଯାଏ। ଏହା ଲୋକଙ୍କ ମନୋଭାବକୁ ପ୍ରତିବିମ୍ବିତ କରି ଗଣତନ୍ତ୍ରର ଗୁଣବତ୍ତା ବଢ଼ାଇବାରେ ସାହାଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 3, ଜନମତର ଗୁରୁତ୍ୱ କ'ଣ? ଜନମତର ଗଣତନ୍ତ୍ରର ନୀତି ନିର୍ମାଣ, ନିର୍ବାଚନ ଓ ନେତୃତ୍ୱ ଚୟନରେ ମୁଖ୍ୟ ଭୂମିକା ନିଭାଏ। ଏହା ଲୋକମତ ଅନୁସାରେ ଶାସନ ବ୍ୟବସ୍ଥାକୁ ଚାଲିଥାଏ। ଲୋକ ଅଭିପ୍ରାୟ ପ୍ରତିବିମ୍ବିତ କରେ। କ୍ୱେଶ୍ଚନ୍ ନମ୍ବର 4, ଜନମତ ଗଠନ କେମିତି ହୁଏ? ଜନମତ ଗଠନ ଗଣମାଧ୍ୟମ, ଶିକ୍ଷା, ରାଜନୈତିକ ଦଳ, ନାଗରିକ ସମାଜ, ସାମାଜିକ ମାଧ୍ୟମ ଦ୍ୱାରା ହୁଏ। ଏହି ଉପାଦାନଗୁଡ଼ିକ ଲୋକଙ୍କ ମତ ଉପରେ ପ୍ରଭାବ ପକାଏ ଓ ଅଭିପ୍ରାୟ ଗଠନ କରେ। କ୍ୱେଶ୍ଚନ୍ ନମ୍ବର 5, ଜନମତ ଓ ଗଣତନ୍ତ୍ରର ସମ୍ପର୍କ କ'ଣ? ଗଣତନ୍ତ୍ର ଲୋକମତ ଉପରେ ଆଧାରିତ। ଜନମତ ନୀତି ଓ ନିଷ୍ପତ୍ତି ନିର୍ମାଣରେ ଲୋକଙ୍କ ଅଭିପ୍ରାୟକୁ ପ୍ରତିବିମ୍ବିତ କରେ ଓ ଗଣତନ୍ତ୍ରକୁ ଶକ୍ତିଶାଳୀ କରେ। କ୍ୱେଶ୍ଚନ୍ ନମ୍ବର 6, ଜନମତ ଉପରେ ପ୍ରଭାବ ପକାଉଥିବା ଉପାଦାନଗୁଡ଼ିକ କ'ଣ? ଆନ୍ସର, ଜନମତ ଉପରେ ଶିକ୍ଷା, ଧର୍ମ, ଆର୍ଥିକ ସ୍ଥିତି, ଗଣମାଧ୍ୟମ, ବ୍ୟକ୍ତିଗତ ଅନୁଭବ ଓ ସାମାଜିକ ପରିବେଶ ପ୍ରଭାବ ପକାଇ ଏହି ଉପାଦାନମାନେ ଅଭିପ୍ରାୟ ଗଠନରେ ମୁଖ୍ୟ ଭୂମିକା ନିଭାନ୍ତି। କ୍ୱେଶ୍ଚନ୍ ନମ୍ବର 7, ଜନମତ ଗଠନରେ ଗଣମାଧ୍ୟମର ଭୂମିକା କ'ଣ? ଆନ୍ସର, ଗଣମାଧ୍ୟମ ତଥ୍ୟ ଦେଇ ଲୋକଙ୍କ ମତ ଗଠନରେ ସାହାଯ୍ୟ କରେ। ଏହା ଜନମତକୁ ଆକାର ଦେଇଥାଏ ଓ ଲୋକଙ୍କ ମନୋଭାବକୁ ଗଢ଼ିଥାଏ। କ୍ୱେଶ୍ଚନ୍ ନମ୍ବର 8, ଜନମତ ଓ ନୀତି ନିର୍ମାଣର ସମ୍ପର୍କ କ'ଣ? ଜନମତ ନୀତି ନିର୍ମାଣକୁ ଦିଗ ଦେଇଥାଏ। ଲୋକମତ ଅନୁଯାୟୀ ନୀତି ଗଠିତ ହୁଏ, ଯାହା ଲୋକଙ୍କ ଆଶା ଓ ଆବଶ୍ୟକତା ପୂରଣ ସାହାଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 9, ଜନମତ ଓ ନିର୍ବାଚନ ପ୍ରକ୍ରିୟାର ସମ୍ପର୍କ କ'ଣ? ନିର୍ବାଚନ ମାଧ୍ୟମରେ ଜନମତ ପ୍ରକାଶ ପାଏ। ଜନମତ ନେତୃତ୍ୱରେ ଚୟନରେ ମୁଖ୍ୟ ଭୂମିକା ନିଭାଏ ଓ ଗଣତନ୍ତ୍ରର ଶକ୍ତିକୁ ବଢ଼ାଏ। କ୍ୱେଶ୍ଚନ୍ ନମ୍ବର 10, ଜନମତ ଓ ନାଗରିକ ସମାଜର ସମ୍ପର୍କ କ'ଣ? ଆନ୍ସର, ନାଗରିକ ସମାଜ ଜନମତ ଗଠନରେ ସଚେତନତା ବଢ଼ାଏ। ଏହା ଲୋକଙ୍କ ଅଭିପ୍ରାୟକୁ ଗଠିତ କରିଥାଏ ଓ ଗଣତନ୍ତ୍ରର ଉନ୍ନତିକୁ ସାହାଯ୍ୟ କରେ।